ମେରାଇନ୍ ରୋଡ୍ରେ ଓଲଟିଲା ମିନି ବସ୍, ଏଥିରେ ଗୁରୁତର ପାଞ୍ଚ ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କର ଜୀବନ ଯାଇଛି। ପୁରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ମୃତକ ହେଲେ କୋଣାର୍କ ନଳକଣ ଗାଁର ଲିଙ୍ଗରାଜ ବେହେରା। କାକଟପୁରରୁ ପୁରୀ ଆସୁଥିବା ବେଳେ ମିନି ବସ୍ ପୁରୀ କୋଣାର୍କ ମେରାଇନ୍ ରୋଡ୍ରେ ଓଲଟି ପଡ଼ିଥିଲା। ଏଥିରେ ଅନ୍ୟ 16 ଜଣ ସାମାନ୍ୟ ଆହତ ବି ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ର ଲିଆଖିଆ ବ୍ରିଜ୍ ପୂର୍ବରୁ ଘଟିଛି ଦୁର୍ଘଟଣା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଯେଉଁଭଳି ଭାବରେ ବସ୍ ଓଲଟିଛି ଏବଂ ସେଥିରେ ପ୍ରାୟ ଯେଉଁ ପର୍ଯ୍ୟଟକ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି ଏବଂ ଜଣେ ଜଣେ ଯାତ୍ରୀ ମଧ୍ୟ ତା ଭିତରେ ପଶିଯାଇଥିବାର ଯାହା ଲୋକମାନେ ସୂଚନା ଦେଉଛନ୍ତି। ତାକୁ ପଚାରି ବୁଝିବା, ଆପଣ ଯେତେବେଳେ ଦେଖିଲେ ଏ ଯେଉଁ ବସ୍ ଓଲଟିଲା ତ କିଭଳି ଓଲଟିଲା ଆପଣ ଆଶା କରୁଛନ୍ତି? ପୁରୀରୁ କୋଣାର୍କ ବସ୍ ଯାଉଥିଲା, ଗଲା ଭିତରେ ଗାଡ଼ିଟା ଗୋଟେ ହଠାତ୍ ଆସିଲା ହାରି ସାମ୍ନାକୁ ଆସିଲା ହାରି ହଠାତ୍ ଡ୍ରାଇଭର ସଡନ୍ ବ୍ରେକ୍ ମାରିଲା ବେଳକୁ ଗାଡ଼ି ଭାରସାମ୍ୟ ହରେଇକି ରାସ୍ତାରେ ପଲଟିଗଲା। ଗାଈ ଫାଇ ଯିବା ଆସିବା କରୁଛନ୍ତି, ତାପରେ ହରିଣ ଗାଈ ଉଇଥି ପିଲାମାନେ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ମଦ ପିଇକି, ସେଇଟା ବେଶୀ ଖରାପ ହେଉଛି। ଆଜ୍ଞା, ନୂଆ ବର୍ଷ ଆସିଲାଣି ପାଖରେ, ଏଗୁଡ଼ା ସତର୍କ ରହିବା ପାଇଁ ପୋଲିସ ଭାଇମାନଙ୍କୁ କୁହାହେଉଛି, ଟିକେ ନାକୁ ଜଗା ରଖା କରିବେ। ଆଉ ଦୁର୍ଘଟଣା ଗାଡ଼ି ଡ୍ରାଇଭରର ବେପାର ଆଉ ଅସାବଧାନ ଓ ଦ୍ରୁତ ଗତିରେ ଚାଲୁନା ଯୋଗୁଁ ଏ ଘଟଣା ଘଟିଛି। ଆଉ କେତେ ସଂଖ୍ୟକ ଯେଉଁ ଗାଡ଼ିରେ କେତେ ସଂଖ୍ୟକ ଯାତ୍ରୀ ଥିଲେ ଆପଣ ଏକ୍ସପେକ୍ଟ କରୁଛନ୍ତି? ଏବଂ ଗାଡ଼ି ଘଟଣା ବେଳକୁ ତ କିଛି ଜଣାପଡ଼ୁନି କେତେ ଜଣ ଥିଲେ, କିନ୍ତୁ 20 ଜଣ ଖଣ୍ଡେ ଇଞ୍ଜୁର୍ଡ ଅଛନ୍ତି, ଆମେ ତାଙ୍କୁ ପଠାଇ ଦେଇଛୁ ପୁରୀ ଡାକ୍ତରଖାନା। କେସ୍ଟେ ହେଇଛି, ଇନ୍ଭେଷ୍ଟମେଣ୍ଟ ହେଲା ପରେ ଜଣାପଡ଼ିବ କେତେ ସଂଖ୍ୟକ କ'ଣ ଥିଲେ ସବୁ। ଯେତେବେଳେ ଆପଣ ନିଦ ଭାଙ୍ଗିବା ଯେଉଁ କହୁଥିଲେ ଡ୍ରାଇଭର ପଛରେ ବସିଥିଲେ, ଦେଖିଲେ କେମିତି ଲୋକ ପଡ଼ିଛନ୍ତି ବସ୍ ଭିତରେ? ଲୋକ ଆଉ ପଡ଼ିନାହାନ୍ତି, ଲୋକ ସବୁ ସେ ଓଲଟିଲା ଭିତରେ ସବୁ ବାହାରିଲେ, କାନ୍ଦ ଭଳି ଚାଲିଲା ଆଉ। ଆଚ୍ଛା, ତା ଭିତରେ ଯିଏ ଯେମିତି ବାହାରି ପଡ଼ିଲା ଆଉ, ବାହାରି ପଡ଼ିଲା ଆଗ ପଛ କରି ଆଉ। କିଛି ଲୋକ ଦବିକି ରହିଯାଇଥିଲେ ଗାଡ଼ି? ଦବିକି ଯେଉଁ ରହିଥିଲେ ତାକୁ ସମସ୍ତେ ମିଶିକିରି ଟେକିକିରି ଭିଡ଼ିକି କାଢ଼ିଲେ ଆଉ। କେତେ ଖଣ୍ଡେ ଲୋକ ହାତ ହେଇଛନ୍ତି ବସ୍ରେ? ସେ 20-25 ଜଣ ହେବେ, ସବୁ ମୁଣ୍ଡ ଫୁଣ୍ଡ ଯେଉଁ ଫାଟି ଯାଇଛି ଏମିତି ନେଇଛି। କେତେ ଲୋକ ବସ୍ରେ ଆସିଥିଲେ ପୁରୀରୁ? ପୁରା ବସ୍ ଆଜ୍ଞା ଲୋକ ଥିଲେ, ଷ୍ଟାଣ୍ଡିଂ ଲୋକ ବି ଥିଲେ। ଦେଖାଯାଉ ଏହି ଦୁର୍ଘଟଣା ପରେ କେତେ ସଚେତନ ହେଉଛି ପୋଲିସ ଏବଂ ଏ ସାଧାରଣ ଯାତ୍ରୀମାନଙ୍କୁ ସୁରକ୍ଷା ଦେବାରେ କେତେ ସଜାଗ ହେଉଛି ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ, ତା ଉପରେ ସମସ୍ତ ନଜର। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ରୁ କ୍ୟାମେରାମ୍ୟାନ୍ ଦିନ୍ୟନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍।